ରାମାୟଣରେ ଆମେମାନେ ଶ୍ରୀରାମଙ୍କ ପରାକ୍ରମକୁ ଦେଖିଲେ, ମାତା ସୀତାଙ୍କର ପତିବ୍ରତାକୁ ଦେଖିଲେ, ଲକ୍ଷ୍ମଣଙ୍କ ଭାତୃପ୍ରେମକୁ ଦେଖିଲେ, ହନୁମାନଙ୍କ ଭକ୍ତିଭାବକୁ ଜାଣିଲେ, ରାବଣଙ୍କ ଜ୍ଞାନକୁ ମଧ୍ୟ ଜାଣିଲେ। ହେଲେ ଏମିତି ଜଣେ ନାରୀ ଯାହାଙ୍କର ତ୍ୟାଗ ବିଷୟରେ ଆମେମାନେ ଜାଣିପାରିଲେ ନାହିଁ, ସେ ହେଉଛନ୍ତି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା। ଚାଲନ୍ତୁ ଜାଣିବା ଆଜି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳାଙ୍କ ବିଷୟରେ। ରାମାୟଣର ଏହା ଏକ ରୋଚକ ଘଟଣା ଅଟେ, ଯେତେବେଳେ ଭଗବାନ ରାମଚନ୍ଦ୍ର ମାତା ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହ 14 ବର୍ଷ ବନବାସ ଯାଇଥିଲେ। ବନବାସ ସମୟରେ ଲକ୍ଷ୍ମଣ 14 ବର୍ଷ ଯାଏ ଶୋଇନଥିଲେ। ଏହା ଆପଣମାନଙ୍କୁ ନିଶ୍ଚିତ ଭାବେ ଅବିଶ୍ୱାସ ଲାଗୁଥିବ, କିନ୍ତୁ ଏହା ପ୍ରକୃତରେ ସତ୍ୟ କଥା। ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଜନ୍ମ ହୋଇଥିଲା, ସେତେବେଳେ ସବୁ ଶିଶୁଙ୍କ ଭଳି ରାମ, ଭରତ ଓ ଶତ୍ରୁଘ୍ନ କାନ୍ଦିବାକୁ ଲାଗିଲେ ଆଉ ଚୁପ୍ ମଧ୍ୟ ହୋଇଗଲେ। କିନ୍ତୁ ଲକ୍ଷ୍ମଣ ଲଗାତାର କାନ୍ଦିବାକୁ ଲାଗିଲେ ଆଉ ସେତେବେଳେ ଯାଇ କାନ୍ଦିବାକୁ ଲାଗିଲେ ଯେତେବେଳେ ଯାଇ ତାଙ୍କୁ ଭଗବାନ ରାମଙ୍କ ପାଖରେ ନ ଶୁଆଗଲା। ସେବେଠାରୁ କୁହାଯାଏ ଲକ୍ଷ୍ମଣ ଭଗବାନ ରାମଙ୍କର ପ୍ରତିଛବି ବନିଯାଇଥିଲେ ଆଉ ସବୁବେଳେ ପ୍ରତିଛବି ବନିକରି ହିଁ ରହିଥିଲେ। ଏହି କାରଣରୁ ଯେତେବେଳେ ଭଗବାନ ରାମଙ୍କୁ 14 ବର୍ଷ ବନବାସ ଯିବାକୁ ଆଦେଶ ମିଳିଥିଲା, ସେତେବେଳେ ଲକ୍ଷ୍ମଣ ମଧ୍ୟ ଭଗବାନ ରାମ ଓ ସୀତାଙ୍କ ସହ ବନବାସ ଯିବା ପାଇଁ ନିର୍ଣ୍ଣୟ କରିଥିଲେ। ଲକ୍ଷ୍ମଣଙ୍କ ବନବାସ ଯିବା କଥା ଶୁଣି ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ମଧ୍ୟ ତାଙ୍କ ସହ ବନବାସ ଯିବା ପାଇଁ ବାହାରିଲେ। ସେତେବେଳେ ଲକ୍ଷ୍ମଣ ତାଙ୍କୁ ବୁଝାଇବା ପାଇଁ ଯାଇ କହିଲେ ଯେ ସେ ଭଗବାନ ରାମ ଆଉ ସୀତାଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ବଣରେ ତୁମେ ମୋ ସହିତ ରହିବ ତାହେଲେ ମୋ ସେବାରେ ବାଧା ଉପୁଜିବ ଆଉ ମୋ ସେବା ଠିକ୍ ରୂପରେ ହୋଇପାରିବ ନାହିଁ। ଉର୍ମିଳାଙ୍କ ପାଇଁ ଏହା ବହୁତ କଠିନ ସମୟ ଥିଲା, କାହିଁକିନା ସେ ନବବଧୂ ଥିଲେ ଓ ତାଙ୍କର ଦାମ୍ପତ୍ୟ ଜୀବନର ତ ଠିକ୍ସେ ଆରମ୍ଭ ବି ହୋଇନଥିଲା। ଲକ୍ଷ୍ମଣଙ୍କ ବନବାସ ଯିବା ପରେ ଉର୍ମିଳାଙ୍କ ପିତା ଅଯୋଧ୍ୟା ଆସି ଉର୍ମିଳାଙ୍କୁ ତାଙ୍କ ସହ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ସେ ତାଙ୍କ ସହ ଯିବା ପାଇଁ ମନା କରିଦେଇଥିଲେ ଆଉ ନିଜ ପତିଙ୍କ ଆଜ୍ଞା ଅନୁସାରେ ତାଙ୍କ ଘର ଲୋକଙ୍କ ସହ ରହି ତାଙ୍କ ଦୁଃଖ ସୁଖରେ ସାଥୀ ହେବାକୁ ନିଜ ଧର୍ମ ମାନି ନେଇଥିଲେ, ଯାହା ଉର୍ମିଳାଙ୍କ ଅଖଣ୍ଡ ପତିବ୍ରତାର ଧର୍ମ ଥିଲା। ବଣରେ ପହଞ୍ଚିବା ପରେ ଭଗବାନ ରାମ ଓ ସୀତାଙ୍କ ରହିବା ପାଇଁ ଲକ୍ଷ୍ମଣ ନିଜ ହାତରେ ଜଙ୍ଗଲରେ ଏକ ସୁନ୍ଦର କୁଡ଼ିଆର ନିର୍ମାଣ କରିଥିଲେ। ଭଗବାନ ରାମ ଓ ସୀତା ଯେତେବେଳେ ସେହି କୁଡ଼ିଆରେ ବିଶ୍ରାମ ନେଉଥିଲେ, ସେତେବେଳେ ଲକ୍ଷ୍ମଣ ପ୍ରହରୀ ଭାବରେ କୁଡ଼ିଆ ବାହାରେ ପ୍ରହରା ଦେଉଥିଲେ। କୁହାଯାଏ ବନବାସର ପ୍ରଥମ ଦିନ ଯେତେବେଳେ ଭଗବାନ ରାମ ଓ ସୀତା କୁଡ଼ିଆକୁ ବିଶ୍ରାମ ନେବା ପାଇଁ ଚାଲିଗଲେ, ସେତେବେଳେ ଲକ୍ଷ୍ମଣ ଏକ ପ୍ରହରୀ ଭାବରେ କୁଡ଼ିଆ ସାମ୍ନାରେ ପ୍ରହରା ଦେଉଥିଲେ। ସେତେବେଳେ ତାଙ୍କ ସାମ୍ନାରେ ନିଦ୍ରା ଦେବୀ ପ୍ରକଟ ହୋଇଥିଲେ। ସେ ଲକ୍ଷ୍ମଣଙ୍କୁ ଶୋଇବା ପାଇଁ କହିଥିଲେ, କିନ୍ତୁ ଲକ୍ଷ୍ମଣ ଶୋଇବା ପାଇଁ ମନା କରିଦେଇଥିଲେ ଆଉ ନିଦ୍ରା ଦେବୀଙ୍କୁ ବରଦାନ ମାଗିଥିଲେ ଯେ 14 ବର୍ଷ ଯାଏଁ ତାଙ୍କୁ ନିଦ୍ରାରୁ ମୁକ୍ତ କରିଦିଆଯାଉ, ଯାହାଦ୍ୱାରା ସେ ରାମ ଓ ସୀତାଙ୍କର ସେବା କରିପାରିବେ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କ କଥାକୁ ସ୍ୱୀକାର କରିବାକୁ ଯାଇ ତାଙ୍କୁ 14 ବର୍ଷ ନିଦ୍ରାରୁ ମୁକ୍ତ କରିଥିଲେ, କିନ୍ତୁ କହିଥିଲେ ତାଙ୍କ ନିଦ୍ରାକୁ କାହାକୁ ନା କାହାକୁ ନେବା ପାଇଁ ପଡ଼ିବ। ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ପ୍ରାର୍ଥନା କରିଥିଲେ ଯେ ତାଙ୍କ ନିଦ୍ରାକୁ ତାଙ୍କ ପତ୍ନୀ ଉର୍ମିଳାଙ୍କୁ ଦେଇ ଦିଆଯାଉ। କୁହାଯାଏ ନିଦ୍ରା ଦେବୀଙ୍କ ଏହି ବରଦାନ କାରଣରୁ ଉର୍ମିଳା 14 ବର୍ଷ ଯାଏ ଶୋଇ ରହିଥିଲେ। ସେ ତାଙ୍କ ଭାଗର ନିଦ୍ରା ରାତିରେ ଶୋଉଥିଲେ ଆଉ ଲକ୍ଷ୍ମଣଙ୍କ ଭାଗର ନିଦ୍ରା ଦିନରେ ଶୋଉଥିଲେ, ଆଉ ଲକ୍ଷ୍ମଣ 14 ବର୍ଷ ଯାଏ ନ ଶୋଇ ରହିଥିଲେ। ଉର୍ମିଳାଙ୍କ ଏହି ପ୍ରତିବ୍ରତା କାରଣରୁ ଲକ୍ଷ୍ମଣ ମେଘନାଦଙ୍କୁ ହରାଇ ପାରିଥିଲେ, କାରଣ ମେଘନାଦଙ୍କୁ ବରଦାନ ମିଳିଥିଲା ଯେ ଯେଉଁ ମନୁଷ୍ୟ 14 ବର୍ଷ ଯାଏ ନ ଶୋଇଥିବ ସେ ହିଁ ତାଙ୍କୁ ପରାସ୍ତ କରିପାରିବ, ଯାହା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ମେଘନାଦଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଶରୀରକୁ ନେବା ପାଇଁ ଆସିଲେ, ମେଘନାଦଙ୍କ କଟା ମୁଣ୍ଡ ଦେଖି ତାଙ୍କ ପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ପାଖରେ ଠିଆ ହେଇଥିବା ଲକ୍ଷ୍ମଣଙ୍କୁ ଦେଖି କହିଲେ, ହେ ସୁମିତ୍ରା ନନ୍ଦନ, ତୁମେ ଭୁଲରେ କେବେ ମଧ୍ୟ ଗର୍ବ କରିବ ନାହିଁ କି ମେଘନାଦଙ୍କ ବଧ ତୁମେ କରିଛ ବୋଲି, କାହିଁକି ନା ମେଘନାଦଙ୍କୁ ଧରାଶୟୀ କରିବାର ଶକ୍ତି ବିଶ୍ୱରେ କାହା ପାଖରେ ମଧ୍ୟ ନଥିଲା। ଏହା ତ ଦୁଇ ପ୍ରତିବ୍ରତା ନାରୀଙ୍କର ଭାଗ୍ୟ ଥିଲା।